ନମସ୍କାର, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର ଚତୁର୍ଥ ଶ୍ରେଣୀ ଛାତ୍ରୀ ହଂସିକା ରାଉଳ। ଦୀପାବଳି ପରା ଖୁସିର ପର୍ବଟେ, ଖୁସିରେ ରହିବା ପାଇଁ ମାଟିରେ ତିଆରି ଦୀପଟିଏ ଜାଳି ପାଳିବା ଯେ ଦୀପାବଳି। ଆଗକୁ ଆସିଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ନିବେଦନ। ଆମେ ବଜାରକୁ ଯାଉଛେ, ବିଦେଶରୁ ଆସୁଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଓ ମହମବତୀ କିଣୁଛେ, କିନ୍ତୁ ଭୁଲି ଯାଉଛେ ଆମ କୁମ୍ଭାରମାନଙ୍କ ହାତ ତିଆରି ମାଟି ଦୀପକୁ। ଆମେ ଭୁଲି ଯାଉଛେ ଆମ ସଂସ୍କୃତି, ଆମ ପରମ୍ପରାକୁ। ଆମେ ଭୁଲି ଯାଉଛେ ଆମ ଜନ୍ମଭୂମିର ମାଟିକୁ। ବାହାର ଦେଶର ଚକମକିଆ ଲାଇଟ୍ କିଣୁଛେ, ଆମ ଘର ଆଲୋକିତ କରୁଛେ, କିନ୍ତୁ ଆମ କୁମ୍ଭାରମାନଙ୍କ ହାତରେ ତିଆରି ମାଟି ଦୀପକୁ ଆମେ ଭୁଲି ଯାଉଛେ। ବିଦେଶୀ ତିଆରି ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ମହମବତୀରେ ଆମର ଘର ସିନା ଆଲୋକିତ ହୋଇଯିବ, କିନ୍ତୁ ଆଜିର ଏହି ଖୁସିର ପର୍ବରେ ମାଟି ଦୀପ ତିଆରି କରି ପେଟ ପୋଷୁଥିବା କୁମ୍ଭକାର ପରିବାରର ଘର ଅନ୍ଧାର ରହିଯିବ। ଦୀପାବଳି ଭଳି ଦିନରେ ଅନ୍ଧାରରେ ରହିଯାଉଛନ୍ତି ଆମର ହିଁ ପରିବାରର ଲୋକେ। ଆମେ ଚାହିଁଲେ ସେମାନଙ୍କ ଘରକୁ ମଧ୍ୟ ଆଲୋକିତ କରିପାରିବା। ଆସନ୍ତୁ ଆମେ ମିଶିବା, ଆମ ସମାଜ ଆମେ ନିଜେ ଗଢ଼ିବା। ମାଟିରେ ତିଆରି ଦୀପଟିଏ ଜାଳି ସେମାନଙ୍କ ସହ ଖୁସି ବାଣ୍ଟିବା। ଦୀପାବଳି ପରା ଖୁସିର ପର୍ବଟେ, ଖୁସିରେ ରହିବା ପାଇଁ ମାଟିରେ ତିଆରି ଦୀପଟିଏ ଜାଳି ପାଳିବା ଯେ ଦୀପାବଳି। ଦୀପାବଳି ଅବସରରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।